ତତେ ମୁଁ ଦେଖିଦେବି। ଏମିତି ଫଲ୍ସ କେସ୍ କରିବି ସାରା ଜୀବନ ଜେଲରେ ଚକି ବସିବୁ ନହେଲେ କୋର୍ଟର ଚକ୍କର କାଟିବୁ। ଆପଣଙ୍କ ଲାଇଫରେ କେବେ ନା କେବେ ଏମିତି କିଏ ଆସି ଧମକ ଦେଇପାରନ୍ତି ନହେଲେ ଧମକ ଦେଇଛନ୍ତି। ତ ପ୍ରଥମେ ଡରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ପୋଲିସ ଷ୍ଟେସନ ଯାଇକି ମିଛ କମ୍ପ୍ଲେନ୍ କରୁଛି କେବଳ ଆପଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କିମ୍ବା ପୋଲିସର ପାୱାରକୁ ମିସଲିଡ୍ କରୁଛି ତାହେଲେ ସେ ବ୍ୟକ୍ତିକୁ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 217 ଅଣ୍ଡରରେ 1 ବର୍ଷର ଜେଲ ଦଣ୍ଡ ହେବା ସହିତ ଫାଇନ୍ ମଧ୍ୟ 10,000 ହୋଇପାରେ। ସେକେଣ୍ଡରେ ଯଦି କୌଣସି ବ୍ୟକ୍ତି ଆପଣଙ୍କର କ୍ଷତି କରିବା ଉଦ୍ଦେଶ୍ୟରେ ମିଛ କ୍ରିମିନାଲ କେସ୍ କରେ ଆପଣଙ୍କ ନାଁରେ ତାହେଲେ ସେ ବ୍ୟକ୍ତିକୁ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 248 ସବସେକ୍ସନ ଏ ଅନୁସାରେ 5 ବର୍ଷର ଜେଲ ଦଣ୍ଡ ହେବା ସହିତ 2 ଲକ୍ଷର ଫାଇନ୍ ମଧ୍ୟ ହୋଇପାରେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ସଙ୍ଗୀନ ମିଛ କେସ୍ କରୁଅଛି ତାହେଲେ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 248 ସବସେକ୍ସନ ବି ଅନୁସାରେ ସେହି ବ୍ୟକ୍ତିକୁ 10 ବର୍ଷର ଜେଲ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। ତ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କହୁଛି ମୁଁ ତତେ ଏମିତି କେସ୍ରେ ଫସେଇବି ତୁ ଜେଲର ଚକି ଫେସିବୁ ତାକୁ ପ୍ରଥମେ କହିଦିଅନ୍ତୁ ମୁଁ ଜେଲରେ ଚକି ଫେସିବିନି ତୁ ଯାଇକରି ଜେଲରେ ଚକି ଫେସିବୁ।